ମାନେ ଏ ପାଣି ହେଲା ପାହାଡ଼ ଉପରୁ ଆସିଛି। ହୁଁ ଇଏ ହେଲା ବରୁଣେଇ ପୀଠ, ମା ବରୁଣେଇ ପୀଠ। ତ ଯେଉଁମାନେ ବି ଆସୁଛନ୍ତି ଆଉ ଉପରକୁ ଯାଇପାରୁନାହାନ୍ତି, ଉପରେ ସୀତାକୁଣ୍ଡ ଅଛି। ତ ଏହି ଜାଗାରେ ଜୟରାଜଗୁରୁଙ୍କୁ ଧରିଥିଲେ ଇଂରେଜମାନେ। ମାଙ୍କର ଅବହେଳା କରିବାରୁ ଇଂରେଜମାନେ ଏଇ ଜାଗାରେ ଜୟରାଜଗୁରୁଙ୍କୁ ଧରିଥିଲେ। ତ ଉପରକୁ ଯିବାକୁ ମନା ହେଇଛି, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। କାରଣ ଗତ 5 5 ମାସ ପୂର୍ବରୁ ବାରାହା ଆକ୍ରମଣ କରିଥିଲା। ତ ପାହାଡ଼ ଉପରେ ଯେଉଁ ସୀତାକୁଣ୍ଡ ପାଖରେ 3-4 ଜଣ 12 ଘଣ୍ଟା କରି ଉପରେ ଗଛ ଉପରେ ରହିଥିଲେ। ତ ତା ପରଠୁ ମନା ହେଇଛି ଉପରକୁ ଯିବା ପାଇଁ। ତ ଆପଣମାନେ ଯେଉଁମାନେ ଆସିଛନ୍ତି ବରୁଣେଇ ପୀଠ, କମେଣ୍ଟ ମାଧ୍ୟମରେ ପ୍ରକାଶ କରିବେ। ତା ମାଂସଟା ଗୁନ୍ଥିକି ଛାଡ଼ିଲେ। ନା ନା, ଜୟରାଜଗୁରୁ ଥିଲାବେଳେ ସେତେବେଳେ ଫାଷ୍ଟ ମାନିକିରି ଚଳୁଥିଲେ, କିଛି ଅସୁବିଧା ହେଉନଥିଲା, ଇଂରେଜମାନେ ଧରୁନଥିଲେ। ଧରୁନଥିଲେ। ଯେତେବେଳେ ଯେଉଁ ଗୋରୁ ମାଂସ ସବୁ ଯେଉଁ ତୀରରେ ତୀରରେ ସବୁ ମାରିଲେ, ମାଂସ ଏଇଠି ଖାଇବା ପିଇବା କଲେ, ମାରା ହେଇଗଲା। ମାରା ହେଇଗଲା। ଏ ଗୋମାଂସ, ଏଇଟା ହିନ୍ଦୁ ଠାକୁରାଣୀ ନା। ଏ କଣାକୁ ତାକୁ ଇଏ ଇଏ ଆଲ୍ଲା ହେଇଛନ୍ତି ନା ଆକବର ହେଇଛନ୍ତି କଣ? ହଁ ହଁ, ମାଆଙ୍କୁ ଯେଉଁ ମାରା କଲା ପରେ ତାପରେ ଧରା ପଡ଼ିଲେ। ତାପରେ ଧରିକି ନେଇକି ମେଦିନୀପୁର ଆମର ସେଠି ଫାଶୀ ଦେଲେ। ଏଠୁ ଧରି ନେଇଗଲେ। ଏଠି ଧରି ନେଇକି ତାଙ୍କ ରାଜଧାନୀ ଥିଲା ମେଦିନୀପୁର। ମେଦିନୀପୁର ଯାଇକି ତାଙ୍କର ତାକୁ ଫାଶୀ ଦେଲେ। ନହେଲେ ଯେତେ ଦିନ ଯାଏ ବରୁଣେଇ ମାଆଙ୍କ ଶରଣରେ ଥିଲେ, ଇଂରେଜମାନେ କିଛି କରୁନଥିଲେ। ଯେତେବେଳେ ମାଆଙ୍କର ପୂଜା ଆଉ କିଛି ନୀତି ନିୟମର ଅବହେଳା କଲାରୁ ଧରା ପଡ଼ି ଇଂରେଜମାନେ ନେଇଗଲେ। ଅବହେଳା ତ ଏଇ ତ ହେଲା, ସେଇ ଇଂରେଜ ମାନେ ତ ମାରା କଲେ ଆକୁ ଆଉ। ହଁ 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 ମାରା କଲା ପରେ ମା ଆଉ ଏଠି ତ୍ୟାଗ କରିଦେଲେ। ତାପରେ ତାକୁ ଧରି ନେଇଗଲେ ଆଉ। ପୁଣି ମାଆଙ୍କର ପୁଣି ପଛରେ ଆବିର୍ଭାବ ହେଇ କେମିତି ଆବିର୍ଭାବ ହେଲେ, ପୁଣି ମା ସ୍ୱପ୍ନ ହେଲେ ରାଜାଙ୍କୁ। ଏମିତି ଏମିତି ଘଟଣା, ରାଜଗୁରୁ ଧରି ନେଇଯାଇଛନ୍ତି, ଆଉ ତୁ ଏଠି ପୂଜା ପର୍ବାଣୀ କର। ହୁଁ ହୁଁ ଏଇ ଦିନଠୁ ଚାଲିଛି। ମା ରାଜା ମା ଦଉଥିଲେ ଆଗରୁ, ଏବେ ସବୁ ପୂଜାରୀ ମାନେ କରୁଛନ୍ତି ଆଉ। ହଁ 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 ହଁ